ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜୁଲାଇ ଚବିଶ ତାରିଖ ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଆଗକୁ ବଢ଼ିପାରେ ରାଜ୍ୟରେ ଭତ୍ତା ଏହା ସହିତ ମାଗଣାରେ ମିଳୁଛି ମୋବାଇଲ ଏବଂ ଲାପଟପ୍ ସେହିପରି ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରିକେଟ୍କୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ତେବେ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଏବଂ ନୂଆ ଯୋଜନା ରାଜ୍ୟରେ ଲାଗୁ ହେବାକୁ ଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର ଖବର ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଆଜିଠାରୁ ପୁରୀବାସୀମାନଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଏ ନେଇ ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ସକାଳ ସାତଟାରୁ ପୁରୀବାସୀମାନଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଛି ପରିଚୟ ପତ୍ର ଦେଖାଇବା ପରେ ପ୍ରବେଶ କରିପାରିବେ ପୁରୀବାସୀ ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଦ୍ୱାର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ଉପଜିଲ୍ଲାପାଳ ଭବତରଣ ସାହୁ ସୂଚନା ଦେଇଛନ୍ତି ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି ଆଜିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିଲା ନମ୍ବର ଦୁଇ ତିରିଶ ତାରିଖରୁ ପୁଣି ହେବ ଡ୍ରାଇଭର ଆନ୍ଦୋଳନ ରାଜ୍ୟ ଡ୍ରାଇଭର ମହାସଂଘ ପୁଣି ଥରେ ଚେତାବନୀ ଦେଇଛି ବାରମ୍ବାର ଆନ୍ଦୋଳନ ପରେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରି ନ ଥିବାରୁ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ତେବେ ଆସନ୍ତା ତିରିଶ ତାରିଖ ମଧ୍ୟରେ ଯଦି ଦାବି ପୂରଣ ନହେବ ତେବେ ପୁଣି ଥରେ ରାଜ୍ୟ ରାସ୍ତାକୁ ଓହ୍ଲାଯିବ ବୋଲି ସେ କହିଛନ୍ତି ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଲି କହିଛନ୍ତି ଗତ ମାର୍ଚ୍ଚ ପନ୍ଦର ତାରିଖରେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲେ ଏହାପରେ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା ମାତ୍ର ଏବେ ସୁଦ୍ଧା ଏଥିରେ କୌଣସି ସୁଫଳ ମିଳିନି ନମ୍ବର ତିନି ପଚିଶ ରାଜ୍ୟରେ ପହଞ୍ଚିବ ଓଡ଼ିଶା ହସ୍ତତନ୍ତ ଓଡ଼ିଶା ରାଜ୍ୟର ହସ୍ତତନ୍ତ ଗୁଡ଼ିକ ବାହାର ରାଜ୍ୟରେ ଏବଂ ବିଦେଶରେ ମଧ୍ୟ ଚାହିଦା ବଢ଼ୁଛି ଏଥିପାଇଁ ରାଜ୍ୟ ସରକାର ପଚିଶଟି ରାଜ୍ୟର ସହଯୋଗରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ସକ୍ରିୟ ଥିବା ହସ୍ତତନ୍ତ ଏଜେନ୍ସି ମାନଙ୍କର ସହଯୋଗ ନିଆଯାଉଛି ରାଜ୍ୟର ଉତ୍ପାଦିତ ସମ୍ବଲପୁରୀ ଶାଢ଼ୀ ବୋମକୋଇ ଖଣ୍ଡୁଆପାଟ ବ୍ରହ୍ମପୁରୀପାଟ ଏହା ସହିତ କୋଟପାଡ଼ ଶାଢ଼ୀର ଚାହିଦା ବଢ଼ୁଛି ଏଥିପାଇଁ ଏହାକୁ ଏବେ ବାହାର ରାଜ୍ୟକୁ ରପ୍ତାନୀ କରାଯିବ ନମ୍ବର ଚାରି ଆଗକୁ ଆସୁଛି ରାଜ୍ୟକୁ ପ୍ରବଳ ବର୍ଷା ବର୍ଷାରେ ଏବେ ଲାଗିବ ନାହିଁ ବ୍ରେକ୍ ଆଗକୁ ଆସୁଛି ଦୁଇଟି ଲଘୁଚାପ ଆଜି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପରବର୍ତ୍ତୀ ଚବିଶ ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ ତେବେ ଏହାର ପ୍ରଭାବରେ ପଚିଶ ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଆଜି ଗଞ୍ଜାମ ଗଜପତି ରାୟଗଡ଼ା କୋରାପୁଟ ମାଲକାନଗିରି ନବରଙ୍ଗପୁର ନୂଆପଡ଼ା କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟମରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ତେବେ ପଚିଶଟି ଜିଲ୍ଲାକୁ ପ୍ରବଳ ବର୍ଷାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅନ୍ୟପଟେ ଅଣତିରିଶ ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ନମ୍ବର ପାଞ୍ଚ ପାଞ୍ଚଶହ ଟଙ୍କା ଭତ୍ତାରେ କେମିତି ଚଳିବେ ମାସେ କେଉଁଠାରେ ସତେଇଶ ପଚାଶ ଟଙ୍କା ତ କେଉଁଠାରେ ପଚିଶଶହ ଟଙ୍କା ମିଳୁଛି ଭତ୍ତା କିନ୍ତୁ ଆମ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଅଟକିଛି ପାଞ୍ଚଶହ ଟଙ୍କାରେ ଦୁଇହଜାର ଆଠ ମସିହାରେ ମିଳୁଥିବା ଭତ୍ତା ଏବେ ବି ଜାରି ରହିଛି ବଜାର ଦର ଚାରିଗୁଣା ଏହାରି ମଧ୍ୟରେ ବଢ଼ିସାରିଲାଣି କିନ୍ତୁ ଏହାର ଭିତରେ ସରକାର ଚାକିରିଆମାନଙ୍କର ଦରମା ଛଅରୁ ଆଠ ଗୁଣ ବଢ଼ାଇ ସାରିଲେଣି ଆଉ ପ୍ରତିବର୍ଷ ମହଙ୍ଗା ଭତ୍ତା ବଢ଼ୁଛି କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପନ୍ଦର ବର୍ଷ ତଳେ ଯେତିକି ଥିଲା ଏବେ ବି ସେତିକି ଏହାରି ମଧ୍ୟରେ ଚାଉଳ ଦର ବଢ଼ିଛି ଡାଲି ଦର ବଢ଼ିଛି ଟମାଟୋ ଶହେ କୋଡ଼ିଏରେ ପହଞ୍ଚିଲାଣି ଆଳୁ କୋଡ଼ିଏରୁ ପଚିଶି ଅନ୍ୟ ସମସ୍ତ ସାମଗ୍ରୀ ବଜାର ଦର ବଢ଼ିଛି ମାତ୍ର ଦିନକୁ ଷୋହଳ ଟଙ୍କା ଭତ୍ତାରେ କେମିତି କ'ଣ ଚଳୁଛନ୍ତି ଓଡ଼ିଶାର ହିତାଧିକାରୀ ଏ ନେଇ ସରକାର ଧ୍ୟାନ ଦେବା ଦରକାର ଅନ୍ୟପଟେ ଆନ୍ଧ୍ରପ୍ରଦେଶରେ ସତେଇଶହ ପଚାଶ ଟଙ୍କା ଭତ୍ତା ମିଳୁଛି ହରିୟାଣାରେ ସତେଇଶହ ପଚାଶ ତେଲେଙ୍ଗାନାରେ ଦୁଇ ହଜାର ଦିଲ୍ଲୀରେ ଦୁଇ ହଜାର ଏହା ସହିତ ପଞ୍ଜାବରେ ପନ୍ଦରଶହ ଟଙ୍କା ମାସିକ ଭତ୍ତା ମିଳୁଛି ନମ୍ବର ଛଅ ଭୋଟର ତାଲିକାରେ କରନ୍ତୁ ସଂଶୋଧନ ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ଦୁଇହଜାର ଚବିଶକୁ ଆଖିଆଗରେ ରଖି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି ରାଜ୍ୟବ୍ୟାପୀ ସଇଁତିରିଶ ହଜାର ଛଅଶହ ଛଅ ଜଣ ବୁଥ ସ୍ତରୀୟ ଅଧିକାରୀମାନେ ତ୍ରୁଟି ଶୂନ ଭୋଟର ତାଲିକା ନିମନ୍ତେ ଜୁଲାଇ ଏକୋଇଶ ତାରିଖରୁ ଅଗଷ୍ଟ ଏକୋଇଶ ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ରାଜ୍ୟର ଘର ଘର ବୋଲି ନିର୍ଭୁଲ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କର ନାମ ଯୋଡ଼ିବା ନାମ ସଂଶୋଧନ କରିବା ଏବଂ ଯେଉଁମାନଙ୍କର ବୟସ ଦୁଇହଜାର ତେଇଶ ମସିହା ସୁଦ୍ଧା ଅଠର ବର୍ଷ ପୁରୀ ଯେ ସେମାନଙ୍କୁ ତାଲିକାଭୁକ୍ତ କରାଯିବ ଏବଂ ମୃତ ବ୍ୟକ୍ତିମାନଙ୍କର ଭୋଟର ତାଲିକାରୁ ନାଁକୁ ବାଦ୍ ଦିଆଯିବ ନମ୍ବର ସାତ ପୁରୀକୁ ଉଡ଼ିବ ବିମାନ ପୁରୀ ଗିରଳ ଛକ ନିକଟ ଶିପ ସରୁବାଲି ମୌଜାରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଅନ୍ତର୍ଜାତୀୟ ମାନର ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଅତ୍ୟାଧୁନିକ ଭିତ୍ତିଭୂମି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ସରକାର ଏଥିପାଇଁ ରାସ୍ତାଘାଟ ସଂଯୋଗୀକରଣକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୂତ ବିଭାଗ ପକ୍ଷରୁ ମଙ୍ଗଳାନଇ ଉପରେ ଏକ ହାଇଲେବୁଲ୍ ବ୍ରିଜ୍ ନିର୍ମାଣ ମଧ୍ୟ ଆରମ୍ଭ କରାଯାଇଛି ଏହି ବ୍ରିଜ୍ ପାଇଁ ଅଣସ୍ତରି ଦଶମିକ ଏକଚାଳିଶ କୋଟି ଟଙ୍କା ଖର୍ଚ୍ଚ ହେଉଛି ନମ୍ବର ଆଠ ଏଥର ସ୍ୱାଧୀନତା ଦିବସ ହେବ ଖାସ୍ ଆସନ୍ତା ଅଗଷ୍ଟ ମାସ ପନ୍ଦର ତାରିଖରେ ଭାରତ ପାଳିବାକୁ ଯାଉଛି ନିଜର ସ୍ୱାଧୀନତା ଦିବସ ଆଉ ଏଥର ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହ ବହୁତ ଖାସ୍ ହେବାକୁ ଯାଉଛି କାହିଁକିନା ଏଥିରେ ସ୍ୱାଧୀନତା ଦିବସରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବେ ଦେଶବାସୀଙ୍କୁ ସମ୍ବୋଧନ କରିବେ ସେତେବେଳେ ସେଠାରେ ଉପସ୍ଥିତ ରହି ଏହାର ସାକ୍ଷୀ ରହିବେ ଦେଶର ସୀମାବର୍ତ୍ତୀ ଅଞ୍ଚଳର ଛଅଶହ ବାଷଠି ଗାଁର ସରପଞ୍ଚ ଏହି ସ୍ୱତନ୍ତ୍ର ଉତ୍ସବରେ ଛଅଶହ ବାଷଠି ସରପଞ୍ଚ ଅତିଥି ଭାବରେ ଯୋଗଦେବେ ନମ୍ବର ନଅ ଜେଇ ସିଭିଲ୍ ମେନ୍ ପରୀକ୍ଷା ରଦ୍ଦ ରଦ୍ଦ ହେଲା କନିଷ୍ଠ ଯନ୍ତ୍ରୀ ସିଭିଲ୍ ମେନ୍ ଲିଖିତ ପରୀକ୍ଷା ଦୁଇହଜାର ବାଇଶ ଲିଖିତ ପରୀକ୍ଷା ରଦ୍ଦକୁ ନେଇ ଓ ଏସ୍ ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ରଦ୍ଦ ଗତ ଷୋହଳ ତାରିଖରେ ହୋଇଥିବା ପରୀକ୍ଷାକୁ ରଦ୍ଦ କରାଯାଇଛି ଆସନ୍ତା ସେପ୍ଟେମ୍ବର ତିନି ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ଏ ନେଇ ଟୁଇଟ୍ କରି ସୂଚନା ଦେଇଛି ଓ ଏସ୍ ଏସ୍ସି ସଚିବ ଅଭୟ ନମ୍ବର ଦଶ ଖୋଲିଲା ହୀରାକୁଦ୍ର ପାଞ୍ଚ ଗେଟ୍ ଛଡ଼ାଗଲା ହୀରାକୁଦର ପ୍ରଥମ ବନ୍ୟାଜଳ ପାଞ୍ଚଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ ପୂଜାର୍ଚ୍ଚନା ପରେ ପ୍ରଥମେ ସାତ ନମ୍ବର ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଛି ମହାନଦୀ ମଧ୍ୟକୁ ଏହାପରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି ବାମ ପାର୍ଶ୍ୱରେ ତିନୋଟି ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି ପାଞ୍ଚଟି ଗେଟ୍ ଜରିଆରେ ପଚିଶ ହଜାର କ୍ୟୁସ୍କ ଜଳ ନିଷ୍କାସନ କରାଯାଉଛି ତେବେ ଏହି ପଚିଶଟି ଗେଟ୍ର ବନ୍ୟାଜଳ ତଳ ଅଞ୍ଚଳରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି ନମ୍ବର ଏଗାର କେବେ ଖୋଲିବ ମାର୍କେଟ ବିଲ୍ଡିଂ ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ନେଇ ତେଜୁଛି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ବିବାଦ ତେବେ ଆଜି ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ ଗତକାଲି ରାଜଧାନୀର ସମସ୍ତ ବ୍ୟବସାୟୀ ସଂଘର ବୈଠକ ହୋଇଛି ସମସ୍ୟାର ସମାଧାନକୁ ନେଇ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ମାର୍କେଟ ବିଲ୍ଡିଂ ସମସ୍ୟାର ସମାଧାନ ନହେଲେ ଭୁବନେଶ୍ୱରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦିଆଯାଇଛି ତେବେ ମାର୍କେଟ ବିଲ୍ଡିଂ ସାତ ଦିନ ହେଲା ବନ୍ଦ ରହିଛି ନମ୍ବର ବାର ହାଇଟେକ୍ ଜମାକାରୀ ପାଇବେ ଅର୍ଥ ହାଇଟେକ୍ ଗ୍ରୁପ୍ରେ ଜମା କରିଥିବା ଅର୍ଥକୁ ଏବେ ଫେରସ୍ତ ମିଳିବ ଜମାକାରୀଙ୍କୁ ଏ ନେଇ ଏକ ଖୁସି ଖବର ଆସିଛି ଏ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ସମସ୍ତ ତହସିଲଦାରମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ ଚିଠି ଲେଖାଯାଇଛି କେଉଁ ଜମାକାରୀଙ୍କର ଟଙ୍କା ଏଥିରେ ଜମା ଅଛି ରସିଦ ତହସିଲଦାରଙ୍କ ନିକଟରେ ଦାଖଲ କରିବେ ସେମାନଙ୍କର ଅର୍ଥ ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି ତେବେ ପାଖାପାଖି ପାଞ୍ଚ ହଜାର ଜମାକାରୀଙ୍କୁ ଚାଳିଶ କୋଟି ଟଙ୍କା ଫେରସ୍ତ କରାଯିବ ନମ୍ବର ବାର ଆମେରିକା ଗସ୍ତରେ ଫାଇଭ୍ ଟି ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆମେରିକା ଗସ୍ତ କରିଛନ୍ତି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ସେ ଏକ ସାତ ଜଣିଆ ଟିମ୍ଙ୍କ ସହିତ ଏହି ଗସ୍ତରେ ଯାଇଛନ୍ତି ଓଡ଼ିଶାର ଲୋକଙ୍କ ସହିତ ସିଧା ଅଭିଯୋଗ ଗ୍ରହଣ କରିବା ପରେ ବିଦେଶରେ ଥିବା ଓଡ଼ିଆଙ୍କ ସହିତ ରାଜ୍ୟର ଉନ୍ନତି ସମ୍ପର୍କରେ ଆଲୋଚନା କରିବାକୁ ଏହି ଗସ୍ତ କରିଛନ୍ତି ତେବେ ଏହା ସହିତ ଆମେରିକାର କାଲିଫୋର୍ଣ୍ଣିଆରେ ଥିବା ସିଲିକନ୍ ଭ୍ୟାଲିକି କମ୍ପାନୀମାନଙ୍କ ସହିତ ଆଲୋଚନା କରାଯିବ ନମ୍ବର ତେର ରାଜ୍ୟରେ ଡେଙ୍ଗୁ ନେଲା ପ୍ରଥମ ଜୀବନ ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ଅଭିଯୋଗ ଆସିଛି ଖଣ୍ଡଗିରି ଧର୍ମବିହାର ଅଞ୍ଚଳର ତେଷଠି ନମ୍ବର ୱାର୍ଡ଼ରେ ଜଣେ ସାତ ବର୍ଷୀୟ ଶିଶୁକନ୍ୟାର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଖବର ଅନୁସାରେ ଶିଶୁକନ୍ୟାଟିକୁ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା ତେବେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକ ନମ୍ବର ଚଉଦ ମାଗଣା ମିଳିବ ଲ୍ୟାପଟପ୍ ଓ ମୋବାଇଲ କେନ୍ଦ୍ର ସରକାରୀ କର୍ମଚାରୀମାନେ ଏବେ ହାଇଟେକ୍ ହେବାକୁ ଯାଉଛନ୍ତି ଏକ ଦଶମିକ ତିନି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଉପକରଣ ଦିଆଯିବ କାମ ପାଇଁ ଅଧିକାରୀମାନଙ୍କୁ ଏକ ଦଶମିକ ପାଞ୍ଚ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ୍ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଉପକରଣ ଦେବାକୁ ସରକାର ଘୋଷଣା କରିଛନ୍ତି ତେବେ ଅଧିକାରୀମାନେ ଏହାକୁ ଚାରି ବର୍ଷ ପରେ ନିଜେ ମଧ୍ୟ ରଖିପାରିବେ ତେବେ ଏହି ଟଙ୍କାରେ ସେମାନେ ଲ୍ୟାପଟପ୍ ମୋବାଇଲ ନୋଟବୁକ୍ ନୋଟ୍ ପ୍ୟାଡ଼୍ ଅନ୍ୟାନ୍ୟ ଉପକରଣ କିଣିପାରିବେ ଏକ ଦଶମିକ ତିନି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପକରଣ ପାଇବେ ନମ୍ବର ପନ୍ଦର ଟୋଲ୍ ଗେଟ୍ରୁ ମିଳିବ ମୁକ୍ତି ଯାତ୍ରା ସମୟରେ ହାଇଓ୍ୱେ ଉପରେ ଟୋଲ୍ ପ୍ଲାଜା ନିକଟରେ ସର୍ବଦା ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଲାଗି ରହୁଛି ଏହାଦ୍ୱାରା ଯାତ୍ରୀମାନଙ୍କର ବହୁତ ସମୟ ନଷ୍ଟ ହେବା ସହିତ ଅପେକ୍ଷା କରିବାକୁ ପଡ଼ୁଛି କିନ୍ତୁ ଆଗକୁ ଏଥିରେ ମୁକ୍ତି ମିଳିବ ରାଜ୍ୟସଭାରେ ଶୁକ୍ରବାର ଦିନ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ଆଗାମୀ ଦିନରେ ଟୋଲ୍ ଆଦାୟ କରାଯିବ ଗ୍ଲୋବାଲ୍ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ୍ ଉପରେ ଆଧାରିତ ଗେଟ୍ ମୁକ୍ତ ପ୍ଲାଜା ନିର୍ମାଣ କରାଯିବ ଏହା ଦ୍ୱାରା ଲୋକମାନଙ୍କୁ ଟୋଲ୍ ପ୍ଲାଜାରେ ଆଉ କିଛି ମୁହୂର୍ତ୍ତ ରହିବାକୁ ପଡ଼ିବ ନାହିଁ ନମ୍ବର ଷୋହଳ ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ଦୁଇହଜାର ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପି ଏମ୍ ଯୋଜନାରେ ଚଉଦତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀଙ୍କୁ ଯୋଗ୍ୟ ଚାଷୀମାନେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ନିକଟରୁ ଦୁଇହଜାର ଟଙ୍କା ପାଇବେ ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ସତେଇଶ ତାରିଖରେ ରାଜସ୍ଥାନର ଶିକରରେ ଏକ ବୈଠକରେ ଯୋଗଦେବାକୁ ଯାଉଛନ୍ତି ଆଉ ଦେଶର ଯୋଗ୍ୟ ହିତାଧିକାରୀମାନଙ୍କୁ ଚଉଦତମ କିସ୍ତି ରାଜସ୍ଥାନରୁ ହିଁ ଜାରି କରାଯିବ ସତେଇଶ ତାରିଖରେ ମିଳିବ ଟଙ୍କା ଦୁଇହଜାର ଟଙ୍କା ଚଉଦତମ କିସ୍ତିରେ ପାଇବେ ଦେଶର ଚାଷୀ ନମ୍ବର ସତର ବଦଳିବ ଟ୍ୱିଟରର ଲୋଗ ଓ ନାଁ ନୀଳପକ୍ଷୀ ଜାଗାରେ ଏକ୍ସ ଲେଖାଯିବ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗ ବଦଳାଇବେ ମସ୍କ ଲୋଗ ସହିତ ଟ୍ୱିଟରର ନାଁ ମଧ୍ୟ ପରିବର୍ତ୍ତନ କରାଯିବ ଧୀରେ ଧୀରେ ବ୍ରାଣ୍ଡ ସହିତ ସବୁ ପକ୍ଷୀଙ୍କୁ ଅଲବିଦା କହିବ ଏବେ ଟ୍ୱିଟର ଟ୍ୱିଟର୍ ସିଓ ଏଲନ୍ ମସ୍କ ଏ ନେଇ ଘୋଷଣା କରିଛନ୍ତି ନୀଳପକ୍ଷୀ ସ୍ଥାନରେ ନୂଆ ଲୋଗ ହୋଇପାରେ ଏକ୍ସ ନମ୍ବର ଅଠର ପ୍ରବଳ ବର୍ଷା ପାଇଁ ସ୍କୁଲ ବନ୍ଦ ଦେଶର ଅଧିକାଂଶ ରାଜ୍ୟରେ ଏବେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି ପ୍ରବଳ ବର୍ଷାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁତ ଘର ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବିଭିନ୍ନ ରାଜ୍ୟରେ ସ୍କୁଲ ବନ୍ଦ ନିଆଯାଇଛି କୋଙ୍କଣ ଗୁଜୁରାଟ ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ଅଞ୍ଚଳ ପାଇଁ ସତେଇଶ ତାରିଖ ପର୍ଯ୍ୟନ୍ତ ବର୍ଷା ଥିବାର ସତର୍କ ସୂଚନା ଜାରି କରାଯାଇଛି ଗୁଜୁରାଟରେ ତିନି ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଗୁଜୁରାଟରେ ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ନମ୍ବର ଉଣେଇଶ ବ୍ରିଟେନ୍ ଓ ଆମେରିକା ଭିସା ଶୁଳ୍କ ବଢ଼ିବ ଯଦି ଆପଣ ଆମେରିକା କିମ୍ବା ବ୍ରିଟେନ୍ରେ ରହିବାର ସ୍ୱପ୍ନ ଦେଖୁଛନ୍ତି ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଝଟକା ବି ଲାଗିପାରେ ଗୋଟିଏ ପଟେ ବ୍ରିଟେନ୍ ଭିସା ପାଇଁ ଆବେଦନ ଶୁଳ୍କକୁ ଦ୍ୱିଗୁଣିତ କରାଯାଇଥିବା ବେଳେ ଅନ୍ୟପଟେ ଆମେରିକା ଭିସା ପାଇଁ କରାଯାଇଥିବା ଅଧିକାଂଶ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷିସନକ ଭିସା ଦର ବୃଦ୍ଧି କରିଛନ୍ତି ବର୍ତ୍ତମାନ ଲୋକଙ୍କୁ ବ୍ରିଟେନ୍ ଭିସା ପାଇଁ ପଞ୍ଚଷଠି ହଜାର ଟଙ୍କା ଦେବାକୁ ପଡ଼ୁଛି କିନ୍ତୁ ଏବେ ନୂଆ ନିୟମ ଆସିବା ପରେ ଏକ ଲକ୍ଷ ଆଠ ହଜାର ଦେବାକୁ ପଡ଼ିବ ନମ୍ବର କୋଡ଼ିଏ ଚାଇନା କମ୍ପାନୀକୁ ଭାରତର ବଡ଼ ଝଟକା ଚାଇନାର ବୃହତ୍ ଇଲେକ୍ଟ୍ରୋନିକ୍ ଯାନ ନିର୍ମାତା କମ୍ପାନୀ ବି ୱାଇ ଇଡି ମୋଟର୍ସକୁ ଭାରତ ସରକାରଙ୍କ ପକ୍ଷରୁ ବଡ଼ ଝଟକା ମିଳିଛି କମ୍ପାନୀ ଭାରତରେ ଏହାର ଇଭି ଉତ୍ପାଦନ ୟୁନିଟ୍ ସ୍ଥାପନ କରିପାରିବ ନାହିଁ ଭାରତ ସରକାର କମ୍ପାନୀର ଶହେ କୋଟି ଡଲାରର ଇଭି କାରଖାନା ସ୍ଥାପନ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ନମ୍ବର ଏକୋଇଶ ସ୍କୁଲ ପିଲା ଶିଖିବେ ଡ୍ରୋନ୍ ଚଲାଇବା ଛୋଟ ଛୋଟ ସ୍କୁଲ ପିଲା ଶିଖିବେ ଡ୍ରୋନ୍ ଚାଳନା ରୁଷ ନିଜ ଦେଶର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଡ୍ରୋନ୍ ଚଲାଇବା ଶିଖାଇବାର ନିଆରା ପ୍ରୟାସ ଆରମ୍ଭ କରିଛି ତେବେ ସ୍କୁଲ ପିଲାମାନଙ୍କୁ ଅସ୍ତ୍ରଶସ୍ତ୍ରରେ ସଜିତ ଜିନିଷକୁ ଅପରେଟର୍ କରାଇବା କରିବା ଶିଖାଇବା କୌଣସି ସାଧାରଣ କଥା ନୁହେଁ କିନ୍ତୁ ନିକଟରେ ରୁଷରେ ଏମିତି ଘଟଣା ଘଟିବାକୁ ଯାଉଛି ନମ୍ବର ବାଇଶ ଆଜି ଚନ୍ଦ୍ରଯାନ ପାଇଁ ଅଗ୍ନି ପରୀକ୍ଷା ଜୁଲାଇ ଚଉଦ ତାରିଖରେ ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ରଯାନ ତିନି ଏବେ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବାକୁ ଯାଉଛି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି କି ଆଜି ଚନ୍ଦ୍ରଯାନ ତିନି ପୃଥିବୀ କକ୍ଷପଥ ଛାଡ଼ିବା ସହିତ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଧୀରେ ଧୀରେ ଏହା ଚନ୍ଦ୍ରର ଅନ୍ତିମ ପୃଷ୍ଠ ଆଡ଼କୁ ଯିବ ଅଗଷ୍ଟ ତେଇଶରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ ନମ୍ବର ତେଇଶ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଦୁଇହଜାର ଏକୋଇଶ ଆସନ୍ତା ଅଠେଇଶ ତାରିଖ ଠାରୁ ଚୀନ୍ର ଚେଙ୍ଗୁଡ଼ୁରେ ଆରମ୍ଭ ହେବ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଦୁଇହଜାର ଏକୋଇଶ ଅଗଷ୍ଟ ଆଠ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କ୍ରୀଡ଼ାରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଦୁଇଶହ ପଞ୍ଚଷଠି ଖେଳାଳି ଓ ଷାଠିଏ ଅଫିସିଆଲ ଯୋଗଦେବେ ଓଡ଼ିଶାରୁ ଅଠର ଜଣ ଖେଳାଳି ଯୋଗ ଦେବାକୁ ଯାଇଥିବା ବେଳେ ଏଥିମଧ୍ୟରେ ଚଉଦ ଜଣ କିଟ୍ର ଛାତ୍ରଛାତ୍ରୀ ଅଛନ୍ତି ନମ୍ବର ଚବିଶ ଭାରତକୁ ହରାଇଲା ପାକିସ୍ତାନ ଶ୍ରୀଲଙ୍କାରେ ଚାଲିଥିବା ଇମର୍ଜିଂ ଏସିଆ କପ୍ କ୍ରିକେଟ୍ ଫାଇନାଲ୍ ମ୍ୟାଚ୍ରେ ଭାରତ ଏକୁ ପରାସ୍ତ କରିଛି ପାକିସ୍ତାନ ଏ ତେବେ ଗତକାଲିର ମ୍ୟାଚ୍ରେ ପାକିସ୍ତାନ ଏ ପଚାଶ ଓଭରରେ ଆଠ ୱିକେଟ୍ ହରାଇ ତିନିଶହ ବାଉନ ରନ୍ କରିଥିଲା ଏହାର ବଦଳରେ ଭାରତ ଚାଳିଶ ଓଭରରେ ସମସ୍ତ ୱିକେଟ୍ ହରାଇ ଦୁଇଶହ ଚାଳିଶ ରନ୍ କରିଛି ଫଳରେ ପାକିସ୍ତାନ ଏ ଶହେ ଅଠେଇଶ ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ତେବେ ଲଗାତାର ପାକିସ୍ତାନ ଇମର୍ଜିଂ ଏସିଆ କପ୍ ଦୁଇଥର ଜିତିସାରିଛି